ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଏମ୍ଆଇଏଲ୍ର ପାଠ୍ୟପୁସ୍ତକ ଅନୁଯାୟୀ ଯାହା ମଧ୍ୟ ଏକପଦୀକରଣ ଅଛି, ସେଥିରୁ କିଛି ଆମେ ଆଲୋଚନା କରିନେବା। ତାହେଲେ ଆରମ୍ଭ କରିବା। ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା, ଅପକାର କରିବାର ଇଚ୍ଛା ଅପଚିକିତ୍ସା ଏବଂ ଉପକାର କରିବାର ଇଚ୍ଛା ଉପଚିକିତ୍ସା। ଏଇଟା ମନେ ରଖିଥାଅ ଭିନ୍ନତାଟା, ଯେ ଅପକାର କରିବାର ଇଚ୍ଛା ହେଉଛି ଅପଚିକିତ୍ସା, କିନ୍ତୁ ଉପକାର କରିବାର ଇଚ୍ଛା ହେଉଛି ଉପଚିକିତ୍ସା। କରିବାର ଇଚ୍ଛା ଚିକିତ୍ସା, ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା, ନାଚିବାର ଇଚ୍ଛା ନିନର୍ତ୍ତିଷା, ତ୍ୟାଗ କରିବାର ଇଚ୍ଛା ତିତିକ୍ଷା, ଦେଖିବାକୁ ଇଚ୍ଛା ଦିଦୃକ୍ଷା, ନେବାର ଇଚ୍ଛା ନିନୀଷା, ପଢ଼ିବାର ଇଚ୍ଛା ପିପଠିଷା, ପାଇବାର ଇଚ୍ଛା ପ୍ରେପ୍ସା। ସେହିପରି ପାର ହେବାର ଇଚ୍ଛା ତିତୀର୍ଷା, ପିଇବାକୁ ଇଚ୍ଛା ପିପାସା, ବଞ୍ଚି ରହିବାର ଇଚ୍ଛା ଜିଜୀବିଷା, ବାସ କରିବାର ଇଚ୍ଛା ବିବତ୍ସା, ବ୍ୟାପି ରହିବାର ଇଚ୍ଛା ବୀପ୍ସା, ଭୋଜନର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ, ମିଳନର ଇଚ୍ଛା ଯୁଯୁକ୍ଷା, ମିଳିମିଶି ରହିବାର ଇଚ୍ଛା ମୀମାଂସା, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ଯିବାର ଇଚ୍ଛା ଜିଗମୀଷା, ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁତ୍ସୁ ବା ଯୁଯେତ୍ସୁ, ଶୁଣିବାର ଇଚ୍ଛା ଶୁଶ୍ରୂଷା, ଶୋଇବାର ଇଚ୍ଛା ଶିଶିରସା, ସହିବାର ଇଚ୍ଛା ତିତିକ୍ଷା, ସାଧନା କରିବାର ଇଚ୍ଛା ସିସାଧୟିଷା, ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା, ହତ୍ୟା କରିବାକୁ ଇଚ୍ଛୁକ ଜିଘାଂସୁ, ହରଣ କରିବାକୁ ଇଚ୍ଛୁକ ଜିହୀର୍ଷୁ। ସେହିପରି ଅତିଥିଙ୍କ ଉପାସକ ଆତିଥେୟ, ଗଣପତିଙ୍କ ଉପାସକ ଗାଣପତ୍ୟ, ପୁତ୍ତଳୀର ଉପାସକ ପୌତ୍ତଳିକ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ବୁଦ୍ଧଙ୍କର ଉପାସକ ବୌଦ୍ଧ, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ, ଶକ୍ତିଙ୍କର ଉପାସକ ଶାକ୍ତ, ଶିବଙ୍କର ଉପାସକ ଶୈବ, ସୂର୍ଯ୍ୟ ବା ସୂର୍ଯ୍ୟଙ୍କର ଉପାସକ ସୌର, ସ୍ତ୍ରୀର ଭକ୍ତ ସ୍ତ୍ରୈଣ। ସେହିପରି ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଆଳଙ୍କାରିକ, ଇତିହାସରେ ପଣ୍ଡିତ ଐତିହାସିକ, ତର୍କଶାସ୍ତ୍ରରେ ପଣ୍ଡିତ ତାର୍କିକ, ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ, ନ୍ୟାୟଶାସ୍ତ୍ରରେ ପଣ୍ଡିତ ନୈୟାୟିକ, ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବେଦାନ୍ତିକ ବା ବେଦାନ୍ତୀ, ବ୍ୟାକରଣରେ ପଣ୍ଡିତ ବୈୟାକରଣ ବା ବ୍ୟାକରଣବିତ୍, ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ, ସାହିତ୍ୟ ଶାସ୍ତ୍ରରେ ନିପୁଣ ସାହିତ୍ୟିକ, ସ୍ମୃତିଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ୍ତ, ଗଣିତ ଶାସ୍ତ୍ରରେ ପଣ୍ଡିତ ଗାଣିତିକ ବା ଗଣିତଜ୍ଞ, ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଜ୍ୟୋତିର୍ବିଦ୍ ବା ଜ୍ୟୋତିଷ, ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ବ୍ରାହ୍ମଣ, ଯାହାର ତନ୍ତ୍ରରେ ଜ୍ଞାନ ଅଛି ତାନ୍ତ୍ରିକ ବା ତନ୍ତ୍ରବିତ୍, ଯାହାର ବେଦରେ ଜ୍ଞାନ ଅଛି ବେଦଜ୍ଞ ବା ବେଦବିତ୍, ଯାହାର ମନ୍ତ୍ରରେ ଜ୍ଞାନ ଅଛି ମାନ୍ତ୍ରିକ ବା ମନ୍ତ୍ରବିତ୍, ଯାହାର ଯଜ୍ଞରେ ଜ୍ଞାନ ଅଛି ଯାଜ୍ଞିକ ବା ଯଜ୍ଞବିତ୍, ଯିଏ ଆଲୋଚନା କରନ୍ତି ଆଲୋଚକ, ଯିଏ ଉପଭୋଗ କରନ୍ତି ଉପଭୋକ୍ତା, ଯିଏ କଥା ସୃଷ୍ଟି କରନ୍ତି କଥାକାର, ଯିଏ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର, ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥାକାର, ଯିଏ ଗ୍ରହଣ କରେ ସେ ଗ୍ରହୀତା, ଯିଏ ଗର୍ଭରେ ଧରେ ଗର୍ଭଧାରିଣୀ, ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ପର୍ଯ୍ୟଟକ, ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର, ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ, ଯିଏ ଦାନ କରେ ସେ ଦାନୀ ବା ଦାତା, ଯିଏ ନିଏ ସେ ନେତା, ଯିଏ ନ୍ୟାୟ ଦିଅନ୍ତି ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ, ଯିଏ ନିର୍ମାଣ କରେ ସେ ନିର୍ମାତା, ଯିଏ ପୃଷ୍ଠପୋଷଣ କରନ୍ତି ପୃଷ୍ଠପୋଷକ, ଯିଏ ପାଳନ କରେ ପିତା, ଯିଏ ପ୍ରମାଣ କରେ ପ୍ରମାଣକ, ଯିଏ ବିଚାର କରନ୍ତି ବିଚାରକ, ଯିଏ ବିଧାନ କରନ୍ତି ବିଧାତା, ଯିଏ ଭରଣ କରେ ଭର୍ତ୍ତା, ଯିଏ ଭୋଗ କରେ ଭୋକ୍ତା, ଯିଏ ରଚନା କରେ ରଚୟିତା, ଯିଏ ଶ୍ରବଣ କରେ ଶ୍ରୋତା, ଯିଏ ଶାସ୍ତି ଦିଏ ଶାସ୍ତା, ଯିଏ ସୃଷ୍ଟି କରେ ସେ ସ୍ରଷ୍ଟା, ଯିଏ ସଂସାର ତ୍ୟାଗ କରନ୍ତି ସନ୍ନ୍ୟାସୀ, ଯିଏ ହତ୍ୟା କରେ ହନ୍ତା, ଯିଏ ହରଣ କରେ ହର୍ତ୍ତା। ସେହିପରି ଅର୍ଜୁନଙ୍କ ପୁତ୍ର ଆର୍ଜୁନୀ, ଅତ୍ରିଙ୍କର ପୁତ୍ର ଆତ୍ରେୟ, ଅଦିତିଙ୍କର ପୁତ୍ର ଆଦିତ୍ୟ, କଶ୍ୟପଙ୍କ ପୁତ୍ର କାଶ୍ୟପ, କୁନ୍ତୀଙ୍କର ପୁତ୍ର କୌନ୍ତେୟ, କୁରୁଙ୍କର ପୁତ୍ର କୌରବ, ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ, ଗାଧୀଙ୍କ ପୁତ୍ର ଗାଧେୟ, ଗାନ୍ଧାର ରାଜାଙ୍କ କନ୍ୟା ଗାନ୍ଧାରୀ, ଚଣକଙ୍କ ପୁତ୍ର ଚାଣକ୍ୟ, ଜନକଙ୍କ କନ୍ୟା ଜାନକୀ, ଜହ୍ନୁଙ୍କର କନ୍ୟା ଜାହ୍ନବୀ, ଦନୁଙ୍କର ପୁତ୍ର ଦାନବ, ଦଶରଥଙ୍କ ପୁତ୍ର ଦାଶରଥୀ, ଦିତିଙ୍କର ପୁତ୍ର ଦୈତ୍ୟ, ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀ, ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ, ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତ୍ତରାଷ୍ଟ୍ର, ନିକଷାର ପୁତ୍ର ନୈକିଶେୟ, ପାଣ୍ଡୁଙ୍କର ପୁତ୍ର ପାଣ୍ଡବ, ପୃଥାଙ୍କର ପୁତ୍ର ପାର୍ଥ, ବଦରଙ୍କ ପୁତ୍ର ବାଦରାୟଣ, ବସୁଦେବଙ୍କ ପୁତ୍ର ବାସୁଦେବ, ବିଦେହ ରାଜାଙ୍କ କନ୍ୟା ବୈଦେହୀ, ବିନିତାଙ୍କ ପୁତ୍ର ବୈନତେୟ, ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ, ଭୃଗୁଙ୍କର ପୁତ୍ର ଭାର୍ଗବ, ମନୁଙ୍କର ପୁତ୍ର ମାନବ ବା ମନୁଷ୍ୟ, ମୃତଣ୍ଡଙ୍କର ପୁତ୍ର ମାର୍ତ୍ତଣ୍ଡ ବା ସୂର୍ଯ୍ୟ, ମେନକାଙ୍କ ପୁତ୍ର ମୈନାକ, ଯଦୁଙ୍କର ପୁତ୍ର ଯାଦବ, ରଘୁଙ୍କର ପୁତ୍ର ରାଘବ, ରାଧାଙ୍କର ପୁତ୍ର ରାଧେୟ, ସୁରବଂଶର ପୁତ୍ର ସୌରୀ, ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ, ବିମାତାର ପୁତ୍ର ବୈମାତ୍ରେୟ, ଭଗିନୀର ପୁତ୍ର ଭାଗିନେୟ, ରାଜନଙ୍କ ପୁତ୍ର ରାଜନ୍ୟ, କୁମାରର ଅବସ୍ଥା କୌମାର୍ଯ୍ୟ, କୃପଣର ପ୍ରକୃତି କାର୍ପଣ୍ୟ, ଚୌରାର କାର୍ଯ୍ୟ ଚୌର୍ଯ୍ୟ, ଦୂତର କାର୍ଯ୍ୟ ଦୌତ୍ୟ, ପିତାଙ୍କର ଭ୍ରାତା ପିତୃବ୍ୟ, ପୁରୋହିତର କର୍ମ ପୌରୋହିତ୍ୟ, ବନ୍ଧୁର ସମ୍ବନ୍ଧ ବନ୍ଧୁତା, ଭଦ୍ରର ଗୁଣ ଭଦ୍ରତା ବା ଭଦ୍ରାମି, ମାଆଙ୍କର ଭ୍ରାତା ମାତୁଳ, ସାଧୁର ଗୁଣ ସାଧୁତା, ସୁଜନର ଗୁଣ ସୌଜନ୍ୟ। ସେହିପରି ଉତ୍ତର ଦିଗରୁ ଆସୁଥିବା ଉତ୍ତରା, ଓଷା କରିଥିବା ସ୍ତ୍ରୀ ଲୋକ ଓଷେଇତି, କଂସା କାମ କରେ ଯେ କଂସାରୀ, କାଠ କାଟେ ଯେ କାଠୁରିଆ, ଘୋଡ଼ା ଦ୍ୱାରା ଟଣାଯାଉଥିବା ଗାଡ଼ି ଘୋଡ଼ା ଗାଡ଼ି, ଚୈତ ମାସର ଜାତ ଚୈତି ବା ଚୈତାଳି, ଜୁଆ ଖେଳେ ଯେ ଜୁଆଡ଼ି, ଦକ୍ଷିଣ ଦିଗରୁ ଆସୁଥିବା ଦକ୍ଷିଣା, ଦାମ ଯାହାର ବହୁତ ଦାମିକା, ନାଟ କରୁଥିବା ଲୋକ ନାଟୁଆ, ପଶ୍ଚିମ ଦିଗରୁ ଆସୁଥିବା ପଶ୍ଚିମା, ପାଗଳର ପ୍ରକୃତି ପାଗଳାମି, ପାଠ ପଢ଼ିଥିବା ଲୋକ ପାଠୋଇ, ପାନ ବିକେ ଯେ ପାନବାଲା ବା ପାନରା, ପୂର୍ବ ଦିଗରୁ ଆସୁଥିବା ପୂବେଇ, ପେଟ ପାଇଁ ଯେ ବିକଳ ହୁଏ ପେଟ ବିକଳିଆ, ବାଲିରେ ପୂର୍ଣ୍ଣ ବାଲିଆ, ବାଟ ଚଲା ଲୋକ ବାଟୋଇ, ମଫସଲରେ ବାସ କରେ ଯେ ମଫସଲିଆ, ରୋଗ ଯାହାକୁ ଧରିଅଛି ରୋଗା ବା ରୋଗିଣା। ସେହିପରି ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର, ବିଦ୍ୟା ରୂପକ ଧନ ବିଦ୍ୟାଧନ, ଶୋକ ରୂପକ ସାଗର ଶୋକସାଗର, ଦୁଃଖ ରୂପକ ଅନଳ ଦୁଃଖାନଳ, ପାପ ରୂପକ ପଙ୍କ ପାପପଙ୍କ, ପ୍ରାଣ ରୂପକ ପକ୍ଷୀ ପ୍ରାଣପକ୍ଷୀ, ପଥମାନଙ୍କର ରାଜା ରାଜପଥ, ଭାଷାମାନଙ୍କର ରାଜା ରାଜଭାଷା, ହଂସମାନଙ୍କର ରାଜା ରାଜହଂସ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ, ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ, କଣ୍ଠ ପର୍ଯ୍ୟନ୍ତ ଭୋଜନ ଆକଣ୍ଠ ଭୋଜନ, ଜୀବନ ପର୍ଯ୍ୟନ୍ତ ଆଜୀବନ ବା ଯାବଜ୍ଜୀବନ, ମରଣ ପର୍ଯ୍ୟନ୍ତ ଆମରଣ, ଚାରି ଯୁଗର ସମାହାର ଚତୁର୍ଯୁଗ, ତିନି ଫଳର ସମାହାର ତ୍ରିଫଳା, ପଞ୍ଚବଟର ସମାହାର ପଞ୍ଚବଟୀ, ବିଶ୍ୱର ମିତ୍ର ବିଶ୍ୱମିତ୍ର, ବନର ପତି ବନସ୍ପତି, ଶବର ଶୟନ ଶ୍ମଶାନ, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଦେହ ଦେହାନ୍ତର, ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, ନର ସିଂହ ପରି ନରସିଂହ, ଘନ ପରି ଶ୍ୟାମ ଘନଶ୍ୟାମ, ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟ ପାୟ, ନାହିଁ ଅନ୍ତ ଯାହାର, ଅନନ୍ତ। ନାହିଁ ଅପରାଧ ଯାହାର, ନିରପରାଧ। ନାହିଁ ଆକାର ଯାହାର, ଅଣାକାର। ନାହିଁ ଆଦି ଯାହାର, ଅନାଦି। ନାହିଁ ଜ୍ଞାନ ଯାହାର, ଅଜ୍ଞାନ। ନାହିଁ ଦୟା ଯାହାର, ନିର୍ଦ୍ଦୟ। ନାହିଁ ଦୋଷ ଯାହାର, ନିର୍ଦ୍ଦୋଷ। ନାହିଁ ଧନ ଯାହାର, ନିର୍ଦ୍ଧନ। ନାହିଁ ନାମ ଯାହାର, ଅନାମ। ନାହିଁ ବୋଧ ଯାହାର, ନିର୍ବୋଧ। ନାହିଁ ଭୟ ଯାହାର, ନିର୍ଭୟ। ନାହିଁ ମାପ ଯାହାର, ଅମାପ। ନାହିଁ ରବ ଯାହାର, ନୀରବ। ନାହିଁ ରୋଗ ଯାହାର, ନିରୋଗ। ନାହିଁ ଲଜ୍ଜା ଯାହାର, ନିର୍ଲଜ୍ଜ। ନାହିଁ ଲୋଭ ଯାହାର, ନାହିଁ ରୋଗ ଯାହାର, ନିରୋଗ। ନାହିଁ ଲଜ୍ଜା ଯାହାର, ନିର୍ଲଜ୍ଜ। ନାହିଁ ଲୋଭ ଯାହାର, ନିର୍ଲୋଭ। ନାହିଁ ସୀମା ଯାହାର, ଅସୀମ। ନାହିଁ ଶେଷ ଯାହାର, ଅଶେଷ। ଯହିଁରେ କର ଦେବାକୁ ପଡ଼େ ନାହିଁ, ନିଷ୍କର। ଯାହା କଷ୍ଟରେ ଲାଭ କରାଯାଇଛି, କଷ୍ଟଲବ୍ଧ। ଯାହା ଅନାୟାସରେ ଲାଭ କରାଯାଇଛି, ଅନାୟାସା ଲବ୍ଧ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଲବ୍ଧ ପ୍ରତିଷ୍ଠ। ଅନ୍ୟ ଆଡ଼େ ମନ ଯାହାର, ଅନ୍ୟମନସ୍କ। ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର, ଆତ୍ମନିର୍ଭରଶୀଳ। ଉଦାର ଅଟେ ଚରିତ ଯାହାର, ଉଦାର ଚରିତ। ଏକ ଦେଶକୁ ଦେଖନ୍ତି ଯେ, ଏକ ଦେଶଦର୍ଶୀ। କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ, କିଂକର୍ତ୍ତବ୍ୟ ବିମୂଢ଼। ଦୂରକୁ ଦେଖିପାରୁନଥିବା ବ୍ୟକ୍ତି ଅଦୂରଦର୍ଶୀ। ବିଶ୍ୱରେ ପ୍ରସିଦ୍ଧ ହୋଇଥିବା କୀର୍ତ୍ତି ଯାହାର, ବିଶ୍ୱ ପ୍ରସିଦ୍ଧ। ସତ୍ୟରେ ନିଷ୍ଠା ଯାହାର, ସତ୍ୟନିଷ୍ଠ। ପରିଣାମକୁ ଦେଖି ପାରୁନଥିବା ବ୍ୟକ୍ତି ଅପରିଣାମଦର୍ଶୀ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ, ସମଦର୍ଶୀ। ଶୋଭନ ଦର୍ଶନ ଯାହାର, ସୁଦର୍ଶନ। ମହତ୍ ଅଟେ ଆଶୟ ଯାହାର, ମହାଶୟ। ଆଜି ପାଇଁ ଏହି ଏକପଦୀକରଣର ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ ବାକି ଯାହା ଅଛି ଆଲୋଚନା କରିନେବା। ରହୁଛି, ଧନ୍ୟବାଦ।